যে আপনার মু যাজপুর জেলার পাখাপাখি 30-35টি ভিডিও দেখেলে আপনার বি তাকে এনজয় করছেন সেটা মু জানিপারুছি। আগুক বি মু যাজপুর জেলার আউ বোধহয় 20 অধিকা কিংবা 25 অধিকা ভিডিও নিশ্চিত ভাবে যাজপুর জেলার মু দেখেবি। যাজপুর জেলা হচ্ছে গোটে এমিতি এক জেলা যা কি ওড়িশার যেতে জেলা আছেন সবুঠারু এক নম্বর জেলা, পর্যটন ক্ষেত্রে সবুঠারু এক নম্বর। আপনার বি অন্য কেউ জেলার বোধহয় এতে পর্যটনস্থলী দেখিপারে যেত কি যাজপুর জেলার অছি। মু আপনার পুঁথরে কই রাখুছি আপনার এরিয়ার থিবা যে কোনসি স্থানকু যদি মো চ্যানেল মাধ্যমে দেখিবাকু চাহুচন্তি তাহলে আপনার নিশ্চিত ভাবে তলে থিবা কমেন্ট বক্সরে লেখিপারে। আপনার ভিডিওকু লাইক করন্তু, শেয়ার করন্তু, তা সহিত কমেন্ট বি দিয়ন্তু। জয় জগন্নাথ, মু দীপক আপনার স্বাগত করুছি মো ইউট্যুব চ্যানেল মো ওড়িশা ব্লগ কু। চালন্তু আজ গোটে নূয়া জায়গা দেখিবা যা কি আম যাজপুর জেলার অবস্থিত। আম যাজপুর জেলার যেতে স্থান আপনার দেখেছি আপনার জাঁথে যাজপুর জেলার বৌদ্ধ কীর্তিরাজি অন্য জেলা অপেক্ষা অধিকা। আম যাজপুর জেলার পর্যটনস্থলী মধ্য আজ মু আউ এক পর্যটনস্থলী কি নিয়ে আসছি যা কি ওড়িশা ট্যুরিজম ভিতরে আসুচি। সে হচ্ছে আমার লাঙ্গুড়ি পাহাড়র বৌদ্ধ কীর্তিরাজি। চালন্তু আমি আজ লাঙ্গুড়ি পাহাড়র বৌদ্ধ কীর্তিরাজি দেখিবা এবং লাঙ্গুড়ি পাহাড় বুলিবা। দেখন্তু পাহাড় উপরু ইয়ে লাঙ্গুড়ি পাহাড় উপরু সূর্যাস্তর দৃশ্য কেতে সুন্দর দিশুছি। চলন্তু আমি এবার লাঙ্গুড়ি পাহাড় উপরু যা দেখিবা এবং বুলিবা। আমি বর্তমান লাঙ্গুড়ি পাহাড় উপরে পৌঁছে যাইছু। চলন্তু দেখিবা বৌদ্ধ কীর্তিরাজি যে সব আমার এই পাহাড় উপরু মিলিছি তাকু দেখিবা এবং তা সহিত এই যে স্থানরে যে প্রাকৃতিক পরিবেশর মজা নেওয়া। আপনার অনুরোধ আপনার চ্যানেলকে সবসক্রাইব করতু, তা সহিত উপরে থিবা বেল আইকনকু দবাই দিয়ন্তু। আমি বর্তমানে পাহাড় উপরে পৌঁছে যাইছু, চলন্তু আমি দেখিবা। ইয়ে হচ্ছে পাহাড়র উপরিভাগ, এপটে সূর্য অস্ত হচ্ছে।
ଦେଖନ୍ତୁ ଇଏ ପାହାଡ଼ ଉପରେ ଥିବା ଉସ୍ତ ଗଛ, ଏଠି ଆପଣ ଦେଖିପାରୁଥିବେ ଚଟାଣକୁ, ଯାହାକି ବହୁତ ପୁରୁଣା ଦିନର, କେତେ ଶହ ବର୍ଷ ବା କେତେ ହଜାର ବର୍ଷ ତଳର ଆର କିଛି ଠିକଣା ନାହିଁ। ଏସବୁ ଏହି ପାହାଡ଼ରୁ ଖୋଳା ହେଇ ବାହାରିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖାଯାଉଥିବ, ଜାଣିପାରୁଥିବେ ଆପଣ, ଯେମିତି ଆମର ରତ୍ନଗିରି ଆଉ ଲଳିତଗିରି ଭିଡ଼ିଓରେ ଆପଣ ଦେଖିଥିଲେ ଇଟାର ଯେଉଁ କାନ୍ଥ ଉଠିଥିଲା, ଇଏ ହେଉଛି ସେଇ ଯାହାକି ପାହାଡ଼ରୁ ମିଳିଛି। ବୋଧହୁଏ ବହୁତ ବର୍ଷ ତଳେ ଏଠି ଏକ ଗ୍ରାମ ଥିଲା ବା ସେ ସମୟର ସହର ଥିଲା, ଯାହାକି ଏମିତି ଅବସ୍ଥାରେ ଏଠି ପଡ଼ିଛି। ସେମାନେ ପାହାଡ଼ ଉପରେ ଘର କରିଥିଲେ କି ସେମାନଙ୍କର ସଭ୍ୟତା ଧ୍ୱଂସ ହେଲା ପରେ ଏ ଜାଗା ପାହାଡ଼ ହୋଇଯାଇଛି, ତାର କିଛି ଏଠି ବର୍ଣ୍ଣନା ନାହିଁ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଅଞ୍ଚଳ, ଯାହାକି ବର୍ତ୍ତମାନ ଆମେ ଲାଙ୍ଗୁଡ଼ି ପାହାଡ଼ର ପୁରା ଉପର ଅଂଶରେ ଅଛନ୍ତି, ଟପ୍ ଉପରେ। ଆପଣ ଦେଖନ୍ତୁ ଇଏ ହେଉଛି ସେଇ ଇଟା, ଦେଖନ୍ତୁ ଇଏ ସେଇ ଇଟା, ଆସନ୍ତୁ ଆହୁରି ଉପରକୁ ଯିବା। ଏଠୁ ଯେଉଁ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ସବୁ ବାହାରିଥିଲା, ତାକୁ ପର୍ଯ୍ୟଟନ ବିଭାଗ, ଆମର ଯେଉଁ ପର୍ଯ୍ୟଟନ ବିଭାଗର ଯେଉଁ ଅଫିସ୍ ଅଛି, ବୋଧହୁଏ ଭୁବନେଶ୍ୱର କିମ୍ବା ଦିଲ୍ଲୀ, ସେଠି ରଖାଯାଇଛି। ଆମର ଏଇ ଯେ ପଡ଼ୋଶୀ ଅଞ୍ଚଳର ଲୋକମାନେ ଏଠି ଯିଏ ଭେଟ ହେଲେ, ସ୍ଥାନୀୟ ବାସିନ୍ଦାମାନେ, ସିଏ କହୁଥିଲେ ତଳେ ଗୋଟେ ମ୍ୟୁଜିୟମ୍ ହୋଇଥିଲା, ସେ ମ୍ୟୁଜିୟମ୍ଟି ବର୍ତ୍ତମାନ ବନ୍ଦ ଅଛି, କୌଣସି କାରଣବଶତଃ ମ୍ୟୁଜିୟମ୍ଟି ଚାଲୁ ହୋଇପାରିନି, ଭବିଷ୍ୟତରେ ଚାଲୁ ହେବ ଖୁବ୍ ଜଲ୍ଦି। ଆପଣ ଦେଖନ୍ତୁ ଏସବୁ ଖନନ କରାଯାଇଛି, ଖନନ କାର୍ଯ୍ୟକ୍ରମ ବନ୍ଦ ରହିଛି ବର୍ତ୍ତମାନ ଆମର ବର୍ଷା ଦିନ ପାଇଁ। ଆପଣ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖିପାରିବେ ଲାଙ୍ଗୁଡ଼ି ପାହାଡ଼ର। ଚାଲି ବର୍ତ୍ତମାନ ଆମେ ଲାଙ୍ଗୁଡ଼ି ପାହାଡ଼ ଉପରେ ପହଞ୍ଚି ଯାଇଛୁ, ତା ସହିତ ଲାଙ୍ଗୁଡ଼ି ପାହାଡ଼ରେ ଥିବା ଏ ଦୃଶ୍ୟକୁ ଆପଣ ଦେଖୁଥିବେ। ଦେଖନ୍ତୁ କିପରି ଭାବେ ଏ ପାହାଡ଼ ଉପରେ ଏଠି ଅଙ୍କା ଯାଇଛି ଏ ମୂର୍ତ୍ତି, ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଦେଖନ୍ତୁ ନିଶ୍ଚିନ୍ତ ଭାବରେ ଏ ଜାଗାକୁ ଆପଣ ଆସନ୍ତୁ, ଏ ଯେଉଁ ପ୍ରତିମୂର୍ତ୍ତି ଦେଖି ଏ ଜିନିଷ ବାବଦରେ ଆପଣ ଜାଣନ୍ତୁ, ଅବଗତ ହୁଅନ୍ତୁ। ଆକୁ ଦେଖିଲା ପରେ ମନ ଭିତରେ ବହୁତ କୌତୂହଳ ସୃଷ୍ଟି ହେଉଛି ଯେ ଆକୁ କିଏ କରିଥିଲେ, କେବେ କରିଥିଲେ, କେବେଠୁ ହେଇଥିଲା। ଆପଣ ଦେଖନ୍ତୁ ବର୍ତ୍ତମାନ ଆମେ, ଆଜି ମୁଁ ପୁଣି ମୋ ସାନ ଭାଇକି ନେଇ ଆସିଛି ସାଙ୍ଗରେ, ବର୍ତ୍ତମାନ ତ ସିଏ ହିଁ ମୋତେ ସମୟ ଦେଉଛି, କାହିଁକିନା ଆମେ ଦୁଇ ଜଣ ଯାକ ଆମ ବିଜନେସ୍ରେ ଏତେ ବ୍ୟସ୍ତ ଥାଉଁ କି କେବେ କୁଆଡ଼େ ଯାଇପାରୁନା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଏମିତି ସମୟ ଯେ ଆମେ ଏତେ ବୁଲୁଛୁ, ବିଜନେସ୍ ହୋଇପାରୁନି କିନ୍ତୁ ଆମେ ବୁଲୁଛୁ। ଯାହା ହଉ ସିଏ ବି ଗୋଟେ ଭଗବାନଙ୍କର ହୁଏତ ଦୟା ହେଇଥିବ ଯେ ଆମେ କେବେ କେବେ ବି, ମୁଁ କହୁଛି ବୋଧହୁଏ ପୁରୀ ଶ୍ରୀମନ୍ଦିରକୁ ଛାଡ଼ିଲେ, ଜଗନ୍ନାଥ ମନ୍ଦିରକୁ ଛାଡ଼ିଲେ ମୁଁ ବୋଧହୁଏ ଅନ୍ୟ କେଉଁଠି କେବେ ଯାଇପାରେ ନା, କାହିଁକିନା ମୁଁ ମୋ ବେପାରରେ ଏତେ ବ୍ୟସ୍ତ ଥାଏ ଯେ ଯାଇପାରେ ନା। କିନ୍ତୁ କରୋନା ଆମ ବେପାରକୁ ଏମିତି ଭାବରେ ବନ୍ଦ କରିଦେଇଛି, ହୁଏତ ସେଇଟା ବୋଧେ ଭଗବାନଙ୍କର ଦୟା ହୋଇଥିବ ଯେ କରୋନା ଆମ ବେପାରକୁ ବନ୍ଦ କରିଦେଇଛି, ଯେ ତୁମେ ବୁଲ, ଭଲ ଭଲ ସ୍ଥାନ ବୁଲ ଏବଂ ଭଲ ଭଲ ଜାଗା ଦେଖ ଏବଂ ଲୋକଙ୍କୁ ବି ଦେଖାଅ। ଏଇଟା ଗୋଟେ କରୋନାକୁ ଧନ୍ୟବାଦ ଯେ ଯାହା ହଉ ମୁଁ ଏସବୁ ଜାଗାକୁ ଆସିକି ବୁଲିପାରୁଛି ଇଏ ସମୟରେ, ବର୍ତ୍ତମାନ ବ୍ୟସ୍ତତା ସମୟ କିନ୍ତୁ ସେ ସମୟରେ ଆସିକି ବୁଲିପାରୁଛି, ସେଇଟା ବହୁତ ବଡ଼ କଥା। ଆପଣ ଦେଖିପାରୁଥିବେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଇଏ ହେଉଛି ଆମର ଗୌତମ ବୁଦ୍ଧଙ୍କର ଇଏ ଯେଉଁ କୀର୍ତ୍ତିରାଜି, କେବେଠୁ ମାନେ କେବେଠାରୁ ବା କେତେ ବର୍ଷ ପୂର୍ବରୁ, କେତେ ହଜାର ବର୍ଷ ପୂର୍ବରୁ ଇଏ ହେଇଛି ତାକୁ କେହି କହିପାରିବେନି। ଆପଣ ଦେଖୁଥିବେ, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଏ ସ୍ଥାନକୁ ଆସନ୍ତୁ, ଏ ସ୍ଥାନର ମଜା ନିଅନ୍ତୁ, ଏ ସ୍ଥାନର ଇଏ ଯେଉଁ କଳା କୀର୍ତ୍ତିରାଜି ଅଛି ଆପଣ ତାକୁ ଦେଖନ୍ତୁ, ଦେଖିକି ଏ ସ୍ଥାନର ଭରପୁର ଆନନ୍ଦ ଉପଭୋଗ କରନ୍ତୁ ଏଠି। ଚାଲନ୍ତୁ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବା, ପାହାଡ଼ର ସବୁଠାରୁ ଉପରକୁ ବା ହିଲ୍ ଟପ୍ ଉପରକୁ ଯିବା, ଦେଖିବା ସେଠୁ ତଳ ଏରିଆର ଦୃଶ୍ୟ କିପରି ଦେଖାଯାଉଛି। ଚାଲନ୍ତୁ ଆପଣ ପାହାଡ଼ର ସବୁଠାରୁ, ଲାଙ୍ଗୁଡ଼ି ପାହାଡ଼ର ସବୁଠାରୁ ଉପର ଅଂଶରେ ଦେଖନ୍ତୁ ଏ ଇଟାର କାନ୍ଥ,
ମୁଁ କ'ଣ ଭାବୁଛି ଆପଣଙ୍କୁ ମୁଁ କହିପାରିବି ନ କହିପାରିବି, କିନ୍ତୁ ଆପଣ କ'ଣ ଭାବୁଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ ଆପଣ ଜାଣିପାରୁଥିବେ, ଇଏ ଦେଖନ୍ତୁ ଲାଙ୍ଗୁଡ଼ି ପାହାଡ଼ ଉପରେ ଥିବା ସେ ଇଟା। ଆମେ ବର୍ତ୍ତମାନ ପାହାଡ଼ର ଉପର ଅଂଶରେ ପହଞ୍ଚିଯାଇଛନ୍ତି। ଚାଲନ୍ତୁ ଦେଖିବା ତା ଚାରିପାଖର ଦୃଶ୍ୟ। ଗୋଟେ ଗଛ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଏଇଠି ଗୋଟେ ଦେଖାଉଛି, ଏ ଦେଖନ୍ତୁ ଇଏ ହେଉଛି ସେଇଟା ପାହାଡ଼ର। ଆପଣ ଦେଖନ୍ତୁ ମୁଁ ହାରାହାରି ତଳୁ ବୋଧ ହୁଏ ମୁଁ ଅନୁମାନ କରୁଛି ହଜାର ଫୁଟ ଉପରେ ମୁଁ ଅଛି। ଆପଣ ହଜାର ଫୁଟ ଉପରେ ଥିବା ଏଇଠି ଦେଖନ୍ତୁ ଇଟାର, ଆପଣ ଦେଖନ୍ତୁ ଇଏ ହେଉଛି ସେଇ ଇଟା ଆପଣ ଜାଣିପାରୁଥିବେ। ଆଉ ଗୋଟେ ଭଲ ଜିନିଷ ହେଉଛି ଆ ଭିତରେ ଦେଖନ୍ତୁ, ଗୋଟେ ଜିନିଷ ଆ ଭିତରେ ଆମର କୁଣ୍ଡା ଏବଂ ଧାନ ଟାଇପ୍ର ଜିନିଷ ଯେଉଁଟା ଅଗାଡ଼ି କହନ୍ତି ତାକୁ ଦିଆହେଇ ଏ ଇଟା ବୋଧ ହୁଏ କରାହେଇଛି, କାରଣ ସେମିତି ବାହାରୁଛି ତା ଭିତରୁ। ଆପଣ ଏଇଟାକୁ ଲକ୍ଷ୍ୟ କରନ୍ତୁ ଜାଣିପାରିବେ। ଦେଖନ୍ତୁ ଆପଣଙ୍କୁ ଏଇ ଆମର ଅପୋଜିଟ୍ ପାହାଡ଼ରେ ମ୍ୟୁଜିୟମ୍ ଦେଖାହେଇଥିବ। ଏ ବହୁତ ବର୍ଷ ତଳେ ମ୍ୟୁଜିୟମ୍ ହେଇଥିଲା, ସେତେବେଳେ କାର୍ଯ୍ୟକାରୀ ହେଇଥିଲା କି ନାହିଁ କହିପାରିବିନି, କିନ୍ତୁ ବର୍ତ୍ତମାନ କାର୍ଯ୍ୟକାରୀ ହେଇନି। ଆଉ ମ୍ୟୁଜିୟମ୍ର କାମ ଆପରେ ବୋଧ ହୁଏ ହେବ, ମୋତେ ସ୍ଥାନୀୟ ବାସିନ୍ଦା ଜଣେ କହୁଥିଲେ ଯେ ଆପରେ ସେଇଟା ତା'ର କାମ ଆସିଛି। ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ସେୟାର୍ କରନ୍ତୁ, ତା ସହିତ ମୋତେ ତଳେ ଆପଣ କମେଣ୍ଟ ବକ୍ସରେ ଭଲ ଲାଗିଲେ ଭଲ ଲେଖିପାରିବେ, ଖରାପ ଲାଗିଲେ ଖରାପ ଲେଖିପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି କି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ବିରଜା।